मो भाई को मारी भाईर मृतदेह को नहीं स्थानीय अंचल उत्तेजना देखा मिली। रेल धारण युवकों मृतदेह मिलवा पछरे एक षड्यंत्र अभियोग कर लोक एने हत्या अभियोग भी आनी घटनास्थल पुलिस छानभिन कर मृतक होती 23 वर्षीय निरंजन साहू डुमडुमा सरकंतरा सुभाषनगर बस्ती स्थित निज प्रेमिका घरे रोते हेले आज सरकंतरा गेट निकट रेल धारण में मिलता निरंजन का मृतदेह पर लोक मृत्यु पछरे षड्यंत्र अभियोग कर झीघर लोक हत्या कर अभियोग कर रेल धारण मिलता मृतदेह पछरे रही बड़ षड्यंत्र पर लोक हत्या अभियोग आनी प्रेम संपर्क को नहीं एभली हत्याकांड घटी संदेह एक्सक्लूसिव फोटो आम आपण टेलीविजन परदारे रखिचु बांधवी माँ सहित फोटो बांधवी सहित फोटो रही प्रेम को नहीं बा प्रेम संपर्क को नहीं एभली हत्याकांड घटी पुआ पर लोक अभियोग करोचना करवा सौभाग्य परिडा आम सहित जोड़ी होती सौभाग्य प्रेम संपर्क को नहीं ये हत्याकांड ये षड्यंत्र अभियोग पुअर पर लोक आणुंते पुलिस कौन तदंत करते सत्यता रही देखु सका समय जो मृतदेह मिली युवकों से होंगे निरंजन साहू जिते बड़े सरकंतरा पाख रेल धारणा उपर मृतदेह टी मिली नहीं पर लोक गोटे सांघातिक अभियोग पुओ को मार दि जाए गोटे कथा जे गत काली शेष थर पर घरे किसी गंडगोल होता जी रही निरंजन रही जी रही बांधवी बहुत कर सीए पर सहित झगड़ा होता बांधवी आम सहित अच्छा घटना पर सीधा सड़क मुह खोल चाहते मैडम आप जाना चाहिए घटना कौन घटला पर कहते आपण मैने पूरा परिवार सहित घर को जाते सहित दीर्घ समय धरी किसी टंका कारबार को लेकिन झगड़ा करते कौन से झगड़ा थी झगड़ा पछरे ये मृत्युर कहानी रही निश्चित से रही थी कहीं जेहेतु आखि मुजिक भरसा करी मुझे बड़े मोर कि पैसा जरूरत थी सीधा कथा मो अकाउंट खोलिबा जाती कि ना के मत दरकार उठे आणवी जेहेतु तीन लक्ष सतुरी हजार पाखापाखी मो अकाउंट पैसा था मुझे गली चेक कली से लोक कहते कि मो अकाउंट मात्र 200 टंका ही पड़ी मुझे आउ सब पैसा गला कड़े जिते से पूरा ट्रांजेक्शन मत देखले कि ना देखते मुझे तुमको कही तो पारि कड़े पड़ा पैसा बट तुमको ट्रांजेक्शन देखे पारि तुम के पैसा अच्छी मुझे हाउ ठीक अच्छे करके दिखुं मुझ सका मिनिमम से गोटे दीटा बेले भी अकाउंट मुझे चेक करने जाती जेहेतु से आसली मामा हरका कहली मो मामा को मो भी समस्त कहली कि मो अकाउंट पैसा ना तो मो अकाउंट मुझे जाती मो एटीएम खोलवापी से दिज मो जी थी जी जार डेथ होगा भी नहीं जाती सीए मोर सब कम कर दिखती जेहेतु मुझे जाए जुआटे जावा कथा मोर आहाक जानी ये तो मुझे जाती तार गोटे सांग थापा बोली दीपू जहाँ ना मुझे भी नहीं जाती से जाते मो सहित कौन लेखापढ़ी से गले मुझ एटीएम टा अप्लाई कली पलि आसली मुता भरसा थी कि सी आसिक मत देदेब बोली एटीएम टा आसिले से मत कल कर मुझे गोआर थी केतम आसी के कौन हो किसी जानी सब से दिज नहीं मो पा रेकर्डिंग भी अच्छी चाहिए शुणे पारि सांग निजे कहले कि हाँ सुजीर आर जा निरंजन साहू आउ जाजे तो एटीएम टा रिसीव करके आसलु मत से मिलिटारी कलोनी ये गोटे कलोनी अच्छी मुँह कहली हाउ ठीक अच्छे जदि रिसीव कले मो एटीएम कहीं से कहला मुझसे कथा जाननी मोर मन पड़नी सरी कहीकि कल काटिदेला से निजे ही कल काटला तापर मुझे कल कली बहुत जगह कल कली तार जहाँ जहाँ सहित निरंजन साहू जहाँ जहाँ सहित बुले समस्त पाखक कल कली मुझे कहली सुजी कहीं निरंजन साहू कहीं मामा बाबा को भी कल कली बट से नथिले से जाते झीर कौन म्यारेज अच्छी से कौन दबा को जाते तो मु तार आउ गोटे सांग को भी कल कली आपण तां घरे पहुंचले तापर कोन खला कोन डायरेक्ट मु गली डायरेक्ट सी गोटे जगह बसी थिला मु गली डायरेक्ट ता पाखु को मते के गोटे कल कले सेठ बसी छी बट मु जाउ कल करथिली सी भी कहलानी कि ना सी मो पाखरे बसछी बोली से कहछी ना मु सकाळ ताको देखिनी सी भी लुचेला कि नाही से निहा त लुचिया को चाहू छी
ମୁଁ କହିଲି ତା ପାଖକୁ ସେ ଲୁଡ଼ୁ ଖେଳୁଥିଲା ବସିକି ମୁଁ କହିଲି ଉଠେ ଯିବା ଟିକେ ଘରକୁ କାମ ଅଛି କଥା ଅଛି ତୋ ସହିତ ସେଠି ଏତେ ଲୋକ ଥିଲେ ମୁଁ ତାଙ୍କ ଆଗରେ ତାକୁ ବେଜିତ କରିପାରିବି କି ମୁଁ କହିଲି ଏଇଟା ଘରକୁ ଚାଲେ ତା ସେ ମୋତେ ଗୋଟେ ବାଇକ୍ରେ ଘରକୁ ନେଇ ଗଲା ଘରେ ତା ଭଉଣୀ ଥିଲା ଲିଜା ସାହୁ ତାଙ୍କ ଭଉଣୀ ନା ତାଙ୍କୁ ବି ପଚାରିଦେବେ କିଛି ହେଇଛି ଯଦି ସେ ମିଛ କହିପାରନ୍ତି ସେଟା ଅଲଗା କଥା ତା ଭାଇ ବି ଜଣେ ଥିଲେ ଆଉ ଜଣେ ଆଣ୍ଟି ବି ଥିଲେ ଜଣେ ଟିକେ ତେରା ହଁ ଘଟଣା ହେଲା କି ମୁଁ ଯାଇକି ତାକୁ ବାସ୍ ପଚାରିଲି ମୋ ଏଟିଏମ୍ କାଇଁ କହିଲା ମୁଁ ଜାଣିନି ତୋ ଏଟିଏମ୍ କାଇଁ ମୁଁ କହିଲି ରିସିଭ୍ ତ ତୁ ହିଁ କରିଥିଲୁ କହିଲା ନା ମୁଁ ଜାଣିନି ମୁଁ କହିଲି ମୋ ଏଟିଏମ୍ ରୁ ପଇସା କୁଆଡେ ଗଲା ସେ ମୁହଁରୁ କିଛି କାଢୁନି ମୁଁ ଆପଣଙ୍କୁ କଣ କହିବି ସେ କିଛି ବି କହୁନି ମୁଁ ଯାହା ବି ପଚାରିଲି ମୋର କଣ କହିଲୁ କଣ ନାଇଁ ସେଠି କାନ୍ଦିଲି ବସିକି କାହିଁକିନା ଯେହେତୁ ଗୋଟେ ଲୋକକୁ ଭଲ ପାଉଛ ତାକୁ କହିପାରିବ ନା ସବୁ କିଛି ସେ ମୋ ଭରସା ଯେହେତୁ ଭାଙ୍ଗିଲା ତ ମୁଁ ତାକୁ ସବୁ ପଚାରିଲି କଣ ପାଇଁ ଏମିତି କଲୁ ମାମା ବି ତାକୁ ତା ଗୋଡ ଧରିକି କାନ୍ଦିଲେ ପୁଅ ତୁ କଣ ପାଇଁ ଏମିତି କଲୁ ମୋର ମାନେ ମୂଳ କଥା ହେଲା ଆପଣ ମାନେ ଦୁଇ ଜଣ ବିବାହ କରିବାକୁ ଯାଉଥିଲେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ କିନ୍ତୁ ଆପଣଙ୍କ ଅଜାଣତରେ ଆପଣଙ୍କ ଏଟିଏମ୍ ରୁ ସବୁ ଟଙ୍କା ଆପଣଙ୍କ ଆକାଉଣ୍ଟ ରୁ ଖାଲି ହେଇଗଲା ଯାହାକୁ ନେଇକି ଆପଣ ମାନଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହେଲା କେତେ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରୁ ଖାଲି ହେଇଥିଲା 370,000 ଆଜ୍ଞା ସବୁ ଏବେ 250 ଟଙ୍କା ପଡିଛି 250 ଟଙ୍କା ପଡିଛି ବହୁତ ପାଟିତୁଣ୍ଡ ହେଲା ମୁଁ କହିଲି ମୋର ହକ ଅଛି କହିବା ପାଇଁ ମୁଁ କହିଲି କି କଣ ପାଇଁ ଏମିତି କଲୁ ସେ କିଛି କହୁନି ମୁଁ ତମକୁ କିଛି କହିବି କି ତା ବିଷୟରେ ସେ ମତେ କଣ ଗୋଟେ କହିଲା କିଛି ବି କହିନି ଯାହା କହିଲି ମୁଁ ହିଁ କହିଲି ମୁଁ ସେଠି କାନ୍ଦିକି ବୋବିକି ସବୁ କହିଲି ସେ ବାସ କହିଲା ମୁଁ ଗେମ୍ ରେ ପଇସା ହାରିଯାଇଛି ହଁ କହିଲା ମୁଁ ଗେମ୍ ରେ ଲଗେଇଥିଲି କୋଉ ଟ୍ରେଣ୍ଡିଂ ଗେମ୍ ଥିଲା ମୁଁ ଲଗେଇଥିଲି ସେ ଟ୍ରେଣ୍ଡିଂ ଗେମ୍ ମୁଁ ପଇସା ସାରି ଦେଇଛି ତାପରେ ଆପଣଙ୍କ ମାନଙ୍କର ପାଟିତୁଣ୍ଡ ହଉଛି ଗୋଟେ ହତ୍ୟାକାଣ୍ଡ ପଛରେ ଗୋଟେ ଥାଏ ଲାଷ୍ଟ ସିନ୍ ଅଫ୍ ଥିଓରି ଦେଖିବା ଲାଷ୍ଟ ସିନ୍ ଥିଓରିରେ ଆପଣ ଆପଣଙ୍କ ଭଉଣୀ ଆପଣଙ୍କ ମା ଏଇ ତିନି ଜଣ ହିଁ ଥିଲେ ଆଉ ତାଙ୍କ ପରିବାର ଲୋକମାନେ ବି ଥିଲେ ଯାହା ସେମାନେ ଅଲିଗେସନ୍ କାହିଁକି ତାଙ୍କର ମୃତ୍ୟୁ ହେଇଗଲା ତା ମୃତ୍ୟୁ ପାଇଁ କିଏ ଦାୟୀ ବର୍ତ୍ତମାନ ରହିବ ସେଇଟା ତ ମୁଁ କହିପାରିବିନି ନିହାତି ଏଇଟା ବି ହେଇପାରେ କି ସେ ମୋ ପଇସା ବିଲକୁଲ ଦେଇପାରି ନଥାନ୍ତା 400,000 ଟଙ୍କା ଉପରେ ମୋ ପଇସା ସେ ନେଇଛି ମୋ ମାମାଙ୍କ ଆକାଉଣ୍ଟରୁ ବି ନେଇଛି ସେ ପଇସା ମୋ ଆକାଉଣ୍ଟରୁ ବି ନେଇଯାଇଛି ଆମ ବିଲକୁଲ କହିବାକୁ ଗଲେ ଆମ ପାଖରେ ଆଉ ପଇସା ହିଁ ନାହିଁ ସେ ସବୁଦିନ ନେଇକି ସେ ନିଜେ ଆକ୍ସେପ୍ଟ ବି କଲା କି ମୁଁ ହଁ ନେଇକି ଗେମ୍ରେ ହାରିଯାଇଛି ବୋଲି ମୁଁ କହିଲି ହଉ ଠିକ ଅଛି ଯଦି ବି ପୋଲିସ କିଛି ପଚାରିବେ ତୁ କହିଦେବୁ କି ନାହିଁ ତୁ ନେଇଛୁ ବୋଲି କହିଲା ହଁ ମୁଁ ସବୁ କହିଦେବି ଆପଣ ଚାହୁଁନାହାନ୍ତି କି ଆପଣ ଯାହାକୁ ଜୀବନ ସାଥି ଭାବରେ ବାଛିଥିଲେ ଯାହାକୁ ବିବାହ କରିଥାନ୍ତେ ତାଙ୍କର ଏମିତି ଅକସ୍ମାତ ମୃତ୍ୟୁ ହେଲା ସେ ମୃତ୍ୟୁକୁ ନେଇ ଖୋଲତାଡ଼ ହଉ ୟାକୁ ଯଦି ପରିବାର ଲୋକମାନେ କହୁଛନ୍ତି ଗୋଟେ ହତ୍ୟାକାଣ୍ଡ ମାମଲା ରୁଜୁ କରାଯାଉ ଆଜ୍ଞା ନିହାତି ନିହାତି ହଉ କାହିଁକିନା ସେମାନେ ତ ଆଲିଗେସନ ଲଗେଇଛନ୍ତି କି ମୁଁ କରିଛି ବୋଲି ମୁଁ ଜାଣିନି ମୁଁ କରିଛି କି ନାହିଁ ଭଗବାନ ଅଛନ୍ତି ସବୁ ଦେଖୁଛନ୍ତି ମୁଁ ଯଦି ତାର ଟିକେ ବାଳ ବି ବଙ୍କା କରିଥିବି ତାହେଲେ ଲୋକ ମତେ କହିବେ ଆସିକି ଏଇଠି ବି ଯାହାକୁ ବି ପଚାରିବି ତାକୁ କହିବି ମୋ ରିଲେସନ ତା ସହିତ ଏତେ ଭଲ ଥିଲା ମୁଁ ଗୋଆରେ ହୋଟେଲ ମ୍ୟାନେଜମେଣ୍ଟ କରେ ମୁଁ କରେ ମୋ ଭଉଣୀ କରେ ମୋ ଭଉଣୀର ମୋର ପଇସା ହିଁ ସେ ଆକାଉଣ୍ଟରେ ଥିଲା ସବୁ ପଇସା ସେ ଆକାଉଣ୍ଟରେ ଥିଲା ମୋର ଯେତିକି କମେଇଥିଲି ମୁଁ 3 ବର୍ଷ ହେଲା ସବୁ ପଇସା ସେ ଆକାଉଣ୍ଟରେ ଗୋଟିଏ କାରଣ ଯୋଉଥିପାଇଁ ଗଣ୍ଡଗୋଳ ହେଲା ଆଉ ସେ ଜୀବନ ହାରିଦେଲେ ବୋଲି ଆପଣ ଭାବୁଛନ୍ତି ମତେ କାଇଁ ଲାଗୁନି ଆପଣଙ୍କୁ କଣ ଲାଗୁଛି ଆପଣଙ୍କୁ କଣ ଲାଗୁଛି ଆପଣଙ୍କର ବୟଫ୍ରେଣ୍ଡ କେମିତି ମଲେ ମତେ କାଇଁ ଲାଗୁଛି ସେ ସୁଇସାଇଡ କରିଥିବ ନହେଲେ ତା ପଛରେ ସେ ତା ପଛରେ ବି ବହୁତ ଲୋକ ଅଛନ୍ତି ସେଟା ବି ଜାଣିନି ମୁଁ ବଟ ତା ପଛରେ ବି ବହୁତ ଲୋକ ଥିବେ ସେ ଏକା ତ 3,00,000 ଟଙ୍କା କିଛି କରିନଥିବ ଯଦି ବି କରିଥିବେ ସେ ସାଙ୍ଗମାନେ ମିଶିକି ହିଁ କରିଥିବେ ସେମାନେ ତାଙ୍କ ପଛରେ ଥାଇପାରନ୍ତି ତାର ଯୋଉ ଦିଟା ସାଙ୍ଗ ସବୁଠୁ କ୍ଲୋଜ୍ ଥାନ୍ତି ଲଣ୍ଡୁ ଆଉ ଥାପା ତାଙ୍କ ନାଁ ବି ପଚାରିବେ କହିଦେବେ ସମସ୍ତେ ସେ 2 ଜଣ ତାଙ୍କ ପଛରେ ଅଛନ୍ତି ଯଦି ହେଇପାରେ ସେମାନେ ତାକୁ କିଛି ଇଏ କରିପାରିବେ ଆପଣଙ୍କର ଗଣ୍ଡଗୋଳ କେତେବେଳକୁ ସରିଲା ଆଉ ଶେଷ ଥର ପାଇଁ ଆପଣ କଣ କଥାବାର୍ତ୍ତା ହେଇଥିଲେ ଉଭୟ କଥାବାର୍ତ୍ତା ଏଇଆ ହେଇଥିଲୁ କଣ ପାଇଁ ଏଟା ଏମିତି କଲୁ ସେ କହିଲା ମୋର ଭୁଲ ହେଇଯାଇଛି ମୁଁ ଏମିତି କରିଦେଲି ମୁଁ ଡିସେମ୍ବର ପର୍ଯ୍ୟନ୍ତ ତୋ ପଇସା ଦେଇଦେବି ମୁଁ କହିଲି ଦବାରେ କିଛି ନାହିଁ ଯଦି ଏ ପଇସା ନେଇକି ତୋ ଭଉଣୀ ବାହାଘର ଆସୁଛି ଯଦି ସେଇଠି ଲଗେଇଥାନ୍ତୁ ମୁଁ ତତେ କିଛି ବି କହିନଥାନ୍ତି ସେ କହିଲା ସେ କିଛି କହୁନି ଚୁପ୍ ହେଇକି ବସିଛି ପୁରା ମତେ ଅନଉଛି ସେ ଚୁପ୍ ହେଇକି ବସିଛି ସେ କିଛି କହୁନି ସେ ଜାଣିଛି ତା ଭୁଲ ମୁଁ ତା ଗୋଡ ଧରିଲି ମୁଁ କହିଲି ତୋ ଗୋଡ ଧରିକି କହୁଛି ମୋ ପଇସା କଣ କଲୁ କହିଲା ମୁଁ କୋଉ ଟ୍ରେଣ୍ଡିଂରେ ପଇସା ହାରିଦେଇଛି ବୋଲି ତ ବର୍ତ୍ତମାନ ଯେ ଗୋଟେ ବଡ ଅଭିଯୋଗ ପରିବାର ଲୋକମାନେ ଆଣିଥିଲେ ଯେ ତାଙ୍କ ପୁଅକୁ ମାରି ଦିଆଯାଇଛି ବୋଲି ଅନ୍ୟପଟେ ତାଙ୍କର ବାନ୍ଧବୀ ସିଧାସଳଖ ଆସିକି କନକ ନ୍ୟୁଜରେ ମୁହଁ ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରିଥିଲେ ଯେ ପ୍ରକୃତରେ ସେଦିନ କ'ଣ ଘଟିଥିଲା କିନ୍ତୁ ପୋଲିସର ତଦନ୍ତକୁ ଅପେକ୍ଷା ଯେ ପୋଲିସ ଏ ଘଟଣାକୁ ନେଇ କ'ଣ ତଦନ୍ତ କରୁଛି ଧନ୍ୟବାଦ ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ ଇଏ ଷଡ଼ଯନ୍ତ୍ର ପ୍ରକୃତରେ କ'ଣ ରହିଥିଲା ଏହା ହତ୍ୟା ନା ଆତ୍ମହତ୍ୟା ଏ ପୋଲିସର ତଦନ୍ତ ପରେ ବା ପୋଲିସ ତରଫରୁ ସୂଚନା ମିଳିବା ପରେ ହିଁ ସ୍ପଷ୍ଟ ହେବ